वेलकम टू माय न्यू ब्लॉग। ମାଉସୀ ମାଉସୀ କୁଆଡ଼େ ଗଲେ? ଶୋଇଛି ବିଚାରି ବାନ୍ଧି ମାର ଉଠିବାକୁ ନାହିଁ ଟିକେ ଦେଖ ଦେଖ କି ନିଦରେ ଶୋଇଛି କେତେ କଷ୍ଟରେ ମାମା ହେଇଛି ଟିକେ ଦେଖିବାକୁ ନାହିଁ ମାମାକୁ ଦେଖ ନିଦରେ ଶୋଇଛି। फाइनाली मु धरली की केते कांद केंदे कांदुची देख अरे जे चिन्हुनी मु धरबिनी की मु धरबिनी की ए सुंदरली हाँ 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 एबे देखिले देखिला देखिदेला रे देखिदेला ଦେଖିଦେଲା ରେ ଦେଖିଦେଲା ବଇଥିଲି ମୋ ଝିଅ ସହିତ ତୋର ଝିଅଟେ ହେଲା। ଏ ପେନ୍ ସେଇଟା ତ ମୁଁ ଉଠେଇ ଦଉଥିଲି ମତେ ମନା କରୁଛି। ତୁମେ ଖାଇନ ସକାଳୁ ଯାହା ଖାଇଛ ନା ହେତିକ ନା ତୁମେ ପଛକୁ ହେଇକି ଆଉ ଟିକେ ଆଗକୁ ହେଇକି ବସ ବେଶୀ ପଛକୁ ହେଇକି ବସ ଏ ମା ତାକୁ ଡ୍ରେସ୍ ପିନ୍ଧା ଯାଇନି କିଛି ପିନ୍ଧା ଯାଇନି ହେମିତିଆ ଘୋଡ଼ା ହେଇଯାଇଛି ଖାଲି ଓହୋ କି କଷ୍ଟ ଲୋ ବାବା ଡିଷ୍ଟର୍ବ କରିଦେଉଛନ୍ତି ନାଇଁ ଡିଷ୍ଟର୍ବ କରିଦେଉଛନ୍ତି ହଁ ଘଣ୍ଟାଟେ ହେଲା ନା 2 ଘଣ୍ଟା ପାଖାପାଖି ହେଲାଣି ଘଣ୍ଟେ କେତେ ହେଲା ପୁରା ତାକୁ ଏବେ ପିଆଯିବ କି ବ୍ଲୁ କଲର୍ଟା ଏଇଟା ଏଇଟା ପୁରା ହ୍ୱାଇଟ୍ କଲର୍ ତ ସେଥିପାଇଁ ସେତେବେଳକୁ ଉଠିନି ମାଉସୀ କାହାକୁ ଦେଖୁଥିଲ ଏଇଠି ଶୋଇପଇଲୁ କିଲୋ ଗାଧୁନି ଶୋଇପଇଲୁ ହଁ କେତେ ଶୋଉଛୁ କିଲୋ ହଁ କାଇଁ ମ କିଡ଼ି ନୁଦିଲ ତୁ ଟିକେ ଖୋଲିକି ଶୋଇପଇଲୁ ସାଙ୍ଗେ ସାଙ୍ଗେ ଓହୋ କାଇଁ କାଇଁ ଏତିକ ସରିଲା ଆଉ ନାହିଁ ଆଉ ଟିକେ ଉଠ ଟିକେ तू खाइबुनि कि उठले सिना खाइबु उठ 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 नहीं उठुनि से हाँ उठला उठला ओहो की कांदल उल्टा लगेला ओ मामा कौन दे दउछि नहीं मामा केंती कौन दे दलानी मामा केंती कौन दे दउछि नहीं सरला सरला ओ ले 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 आ ले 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 देखो बेबी हमर केंती सोइछि कि खुशी खुशी रे गथनी केंती सोइछि देखो ठीक तो बढ़िया रे सोइछि डाका देखो उठो आईब्रो कम अच्छी पिंकी दीदी कम अच्छी नहीं ताकर हाँ कम कम अच्छी टिके टिके अच्छी फाइनली मो वीडियो को वाइंड अप करছি फ्रेंड्स सो थैंक यू वाचिंग माय ब्लॉग शेयर एंड सब्सक्राइब प्लीज।